ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା ଆର୍ପିଏଫ୍ ନ୍ୟୁ ଭ୍ୟାକାନ୍ସି 2022-23। ଆପଣମାନଙ୍କର 22 ଲାଷ୍ଟ ଡିସେମ୍ବର କିମ୍ବା 23, 2023ର ଜାନୁଆରୀ ଫେବୃଆରୀ ବେଳକୁ ଆପଣମାନଙ୍କର ଯେଉଁ ଆର୍ପିଏଫ୍ ଏସ୍ଆଇର ଭ୍ୟାକାନ୍ସିଟି ଆପଣମାନଙ୍କର ଆସିବ, ତାର ପ୍ରୋସେସଟି ଜାଣିବା। ଆର୍ପିଏଫ୍ ଏସ୍ଆଇ ସିଲେକ୍ସନ୍ ପ୍ରୋସେସ୍, ବୟସ ସୀମା କ'ଣ ରହିଛି, ଶିକ୍ଷାଗତ ଯୋଗ୍ୟତା, ହାଇଟ୍, ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ, ଫିଜିକାଲ୍ ଟେଷ୍ଟ କ'ଣ ରହିବ। ଏଥିରେ ମହିଳା ଆଉ ପୁରୁଷ ଦୁଇ ଜଣ ଯାକ ଆବେଦନ କରିପାରିବେ। ଏହାର ଭ୍ୟାକାନ୍ସି ଆପଣମାନଙ୍କୁ ଡିସେମ୍ବର କିମ୍ବା ଜାନୁଆରୀ ଫାଷ୍ଟ ୱିକ୍ରେ ଦେଖିବାକୁ ମିଳିବ 2023ରେ। ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଘୋଷଣା କରିଥିଲେ, ମିଶନ ଏମ୍ଓଡି ମଧ୍ୟରେ 10 ଲକ୍ଷ ପିଲାଙ୍କୁ ଭର୍ତ୍ତି କରାଯିବ, ସେଇ ମିଶନ ଏମ୍ଓଡିରେ ଆପଣମାନଙ୍କ ଭ୍ୟାକାନ୍ସିଟି ବାହାରିବ। ଆପଣମାନଙ୍କର ଏଇ ଯେଉଁ ଭ୍ୟାକାନ୍ସିଟି ଆପଣମାନଙ୍କର 2024 ଇଲେକ୍ସନ୍ ପୂର୍ବରୁ ଏଇ ଭ୍ୟାକାନ୍ସିଟି ଆପଣମାନଙ୍କ ପଳେଇଯିବ। ଚାଲନ୍ତୁ, ଏଇ ଭିଡ଼ିଓରେ ଦେଖିବା କ'ଣ ରହିଛି ତା'ର ପ୍ରୋସେସଟି। ଚାଲନ୍ତୁ ଦେଖିବା। ତ ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କର ବୟସ ସୀମା ରହିଛି 20ରୁ 25 ବର୍ଷ। ଏହାର ଏଜ୍ ଲିମିଟ୍ ଯେଉଁ ଆପଣଙ୍କର ମଗାଯିବ 1/1/2022ରେ, ଯଦି ଡିସେମ୍ବର ବେଳକୁ ବାହାରିଲା, 1/1/2022 ଅନୁସାରେ ମଗାଯିବ। ଯଦି ଆପଣମାନଙ୍କର 1/1/23ରେ ଯଦି ବାହାରିଲା, 1/1/2023ରେ ଆପଣମାନଙ୍କର ଏଜ୍ ମଗାଯିବ। ଏଥିରେ ଏସ୍ ସି, ଏସ୍ ଟି ପିଲାମାନଙ୍କ କୌଣସି ରିଲାକ୍ସେସନ୍ ନାହିଁ ଏଜ୍ରେ। ତାପରେ ଦେଖିବା ଆପଣମାନଙ୍କ ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ଆପଣ +3 ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ହାଇଟ୍ ଏଥିରେ ଆପଣମାନଙ୍କର 165 ସେଣ୍ଟିମିଟର ରହିଛି। ଏସ୍ ସି, ଏସ୍ ଟି ପିଲାମାନଙ୍କୁ 160 ସେଣ୍ଟିମିଟରର ରିଲାକ୍ସେସନ୍ ମିଳିବ। ଚେଷ୍ଟ 80, ଏକ୍ସପାଣ୍ଡ କଲେ 85। ସେମିତି ଆପଣମାନଙ୍କର ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ 70, ଏକ୍ସପାଣ୍ଡ କଲେ 75 ରିଲାକ୍ସେସନ୍ ରହିବ। ସେମିତି ଝିଅ ପିଲାମାନଙ୍କ ପାଇଁ ରହିବ 157 centimetre. S C, S T ପିଲାମାନଙ୍କର, ଝିଅ ପିଲାମାନଙ୍କ ପାଇଁ 152 ସେଣ୍ଟିମିଟର ରହିବ। ଏଥିରେ ଚେଷ୍ଟ ଆପଣମାନଙ୍କର ମଗାଯିବ ନାହିଁ ଝିଅ ପିଲାମାନଙ୍କର। ତାପରେ ଦେଖିବା ଆପଣମାନଙ୍କର କ'ଣ ରହିଛି ଫିଜିକାଲ୍ ପ୍ରୋସେସ୍। ତ ଆପଣମାନଙ୍କର ଏଠି ଫିଜିକାଲ୍ ଟେଷ୍ଟଟି ରହିଛି। ପୁଅ ପିଲାମାନଙ୍କ ପାଇଁ 6 ମିନିଟ୍ 30 ସେକେଣ୍ଡରେ ଆପଣମାନଙ୍କୁ ରନିଂଟି ମାରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ଆପଣମାନଙ୍କୁ 12 ଫିଟ୍ରେ ମାରିବାକୁ ପଡ଼ିବ। ହାଇ ଜମ୍ପ 3 ଫିଟ୍ 9 ଇଞ୍ଚ ମାରିବାକୁ ପଡ଼ିବ। ଏହା ଖାଲି କ୍ୱାଲିଫାଇଂ ରହିବ, ଏଥିରେ କୌଣସି ମାର୍କ ରହିବ ନାହିଁ। ଫିମେଲ୍ ଝିଅ ପିଲାମାନଙ୍କ ପାଇଁ ଆପଣ 800 ମିଟର ରନିଂ ରହିବ, ଲଙ୍ଗ୍ ଜମ୍ପ 9 ଫିଟ୍ରେ ରହିବ, ହାଇ ଜମ୍ପ ଆପଣମାନଙ୍କର 3 ଫୁଟ୍ରେ ରହିବ। ଏଥିରେ ପ୍ରଥମେ ଆପଣମାନଙ୍କ ରିଟିନ୍ ହେବ। ରିଟିନ୍ ଏକ୍ଜାମ୍ଟି ମ୍ୟାଥ୍ ଆପଣମାନଙ୍କ 35 ମାର୍କ ଆସିବ, ରିଜନିଂ 35 ମାର୍କ ଆସିବ, ଜିକେ, ଜିଏସ୍ 50 ମାର୍କ ଆସିବ। ଏଥିରେ 120ଟି କୋଶ୍ଚିନ୍ ରହିବ। 90 ମିନିଟ୍ ଏଥିରେ ଟାଇମ୍ ରହିବ। ଆପଣ ଯଦି ଏହାକୁ ରିଟିନ୍ କ୍ୱାଲିଫାଏ କରିସାରିଲା ପରେ ଏହାକୁ ଆପଣମାନଙ୍କର ଫିଜିକାଲ୍ ପାଇଁ ଆପଣମାନଙ୍କୁ ଡକାଯିବ। ତାପରେ ଦେଖିବା ଆପଣମାନଙ୍କର ସାଲାରୀ କ'ଣ ରହିଛି। ତ ଆପଣମାନଙ୍କର ଏଥିରେ ସାଲାରୀ ରହିବ 32,000। 32,000 ଆପଣମାନଙ୍କର ଟ୍ରେନିଂ ପିରିୟଡ଼ରୁ 32,000 ମିଳିବା ଷ୍ଟାର୍ଟ ହେଇଯିବ। ଯଦି ଆପଣମାନେ ଏଇ ଏକ୍ଜାମ୍ର ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଏବେଠାରୁ ଆପଣମାନେ ଲାଗିଯାଆନ୍ତୁ। ଏଥିରେ ଏସ୍ ସି, ଏସ୍ ଟି ପିଲାମାନଙ୍କର 70 କଟ୍ ଅଫ୍ ଯାଏ ଆଉ ଜେନେରାଲ୍ ପିଲାମାନଙ୍କର 85, 90 ଭିତରେ ରୁହେ। ଯଦି ଆପଣମାନେ 85 ସ୍କୋର୍ କରିଦେଉଛନ୍ତି ଜେନେରାଲ୍ ପିଲା, ଆପଣମାନେ ଏଥିରେ ସିଲେକ୍ସନ୍ରୁ କେହି ବି ରୋକିପାରିବେନି। ଏତିକି କହୁଛି। Thank you, ଧନ୍ୟବାଦ। ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଯେତେ ସାରା ସେୟାର କରନ୍ତୁ। Thank you, ଧନ୍ୟବାଦ।